ବର୍ଜ୍ୟବସ୍ତୁ ଏଣେତେଣେ ପକାଉଛନ୍ତି କଳକାରଖାନା କର୍ତ୍ତୃପକ୍ଷ କିନ୍ତୁ ହୀନସ୍ଥା ଭୋଗୁଛନ୍ତି ସାଧାରଣ ଲୋକେ ଝାରସୁଗୁଡ଼ା ଜିଲ୍ଲାରେ ରହିଥିବା ବିଭିନ୍ନ କଳକାରଖାନାରୁ ନିର୍ଗତ ବର୍ଜ୍ୟବସ୍ତୁକୁ ଏଣେତେଣେ ପକାଯାଉଥିବାରୁ ଗାଈ ଗୋରୁ ସମେତ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗତ ମାସକ ମଧ୍ୟରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ପାଉଁଶ ଗଦା କରାଯାଇ ଜମିକୁ ସମତଳ କରାଯାଇଥିବାରୁ ସେଇଠାରେ ପଡ଼ି ରହିଥିବା ପାଉଁଶ ଗଦାରେ ଫସି ପ୍ରାୟ ପାଞ୍ଚରୁ ଅଧିକ ଗାଈଙ୍କ ଜୀବନ ଯାଇଥିଲା ବେଳେ ବାରରୁ ଅଧିକ ଗାଈଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ ଆଜି ପୁଣି ଥରେ ଜଣେ ବ୍ୟକ୍ତିଙ୍କୁ ଦୁଇଟି ଗାଈ ଚରୁଥିବା ବେଳେ ସେ ପାଉଁଶ ଗଦାରେ ଫସିଯାଇଥିଲେ ଖବର ପାଇ ଅଗ୍ନିଶମ ବାହିନୀ ଗାଈ ଦୁଇଟିକୁ ଉଦ୍ଧାର କରିଛନ୍ତି ସେହି ସ୍ଥାନରେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଗାଈ ମାଲିକମାନେ ସତର୍କ ରହିବାକୁ ପରାମର୍ଶ ଦେଇଛି ଅଗ୍ନିଶମ ବାହିନୀ ଏଥିସହ ଜିଲ୍ଲା ପ୍ରଶାସନ ଏହି ସ୍ଥିତିର ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଚାଷୀ ବାରମ୍ବାର ଗାଁ ହେଲା ଗୋଟେ ବର୍ଷ ହେଲେ দু তিনটাই গায়ে এখানে মরসারে ন যেটা দেখুছন্ মানে ফায়ার ব্রিগেডর হেল্প বহুত হেল্প করেছিল সেটা বাহার করতে চি মেহনত করছেন কখন মানে তাঁকর ইয়ে অভিধান সে গায়ে বাহুছে এ তো অলরেডি না গায়ে মানে যেতেকি মরসার ইয়ে হর মানে মাছেতে সে দুইথর তিন্থর বাহার করছেন যে ইয়ে ষণ্ড আছেন দুইটা তো ষণ্ড হয়ে অলরেডি ঢুকি মরি বার বার করা হচ্ছে কিন্তু প্রশাসন কে তার একশন কে আবার বারম্বার এইভলিয়া হোচি আমি চাহছু প্রশাসন এ তার উপরে গুরুত্ব দিও তাপরে এটি যে সিকুটি অনেক সে টিকি টিকি রাখত তা যাহ গায়ে মানে অনেক বারম্বার এই সে নিজের যত্ন নেবে